ଭାଇ ଆପଣଙ୍କ ନାଁ? ମୋ ନାଁ ଅଶୋକ ବିଶ୍ୱାଳ। କେଉଁ ଗାଁ କ'ଣ ଆଡ୍ରେସ୍ କ'ଣ ଟିକେ ଦିଅନ୍ତୁ ଆଜ୍ଞା। ଆମ ଗାଁ ନାଁ ହେଉଛି ତଇଆ, ଆଜ୍ଞା ପୋଷ୍ଟ ଶିଶୁଆ, ଆଜ୍ଞା ଥାନା କାକଟପୁର, ଜିଲ୍ଲା ହେଉଛି ପୁରୀ। ପୁରୀ। ଆଚ୍ଛା ଆପଣ କେତେ ପାନ ଗଛ ଆପଣଙ୍କର? ଆମର 30 ଗଛ ବର୍ଜ, କେତେ ଆଉଡ଼ିଆ? ଚାରିଆଡ଼ିଆ 30 ଗଛ। ଚାରିବେଳେ 30,000। ଆଚ୍ଛା ଏଇ ଯେଉଁ ଆଗ୍ରୋମିନି ଏଇ ଯେଉଁ ଟ୍ରେସମିନ୍ ଦେଇଥିଲେ କେତେ ମାନେ ଦେଇଥିଲେ କେତେ କିଲୋ ଦେଇଥିଲେ? ଆମେ 30 ଗଛରେ 10 କେଜି ଦେଇଥିଲୁ। 10 କିଲୋ କେମିତି କ'ଣ ଦେଇଥିଲେ ଆଜ୍ଞା ପଦ୍ଧତିରେ? ଆମେ ଏଇ ଓଲା ପରେ ଖାଡ଼ ଉପରେ ଦେଇଥିଲୁ, ଖାଡ଼ ଉପରେ ଦେଇ ମାଟି ପକାଇଥିଲୁ। ଖାଲ ଦେଲା ପରେ ଆପଣ କ'ଣ ସବୁ ଫରକ ହଁ ହଁ ଜାଣୁଛନ୍ତି? ସବୁ ଭଲ ଦେଖିଲୁ ଆମେ। ପାନ ଚଉଡ଼ା ହେଉଛି, ଆଜ୍ଞା ଭଲ ରହୁଛି, ଆଜ୍ଞା ଅଗ ବି ଭଲ ଚାଲୁଛି। ଚାଲୁଛି ଡଙ୍କ ଚାଲୁଛି। ହଁ ହଁ ଏଇ ପାନରେ ଦେଇଥିଲେ ଆଜ୍ଞା ହଁ ସବୁ? ହଁ ଆମେ ଭଲ ଉପକୃତ ପାଇଛୁ। ଭଲ ଉପକୃତ ହଁ ହଁ ପାଇଛନ୍ତି। ଏ ବର୍ଷ ଫାଷ୍ଟ ଦେଇଛନ୍ତି ନା ଆର ବର୍ଷ ନା ଦେଇଥିଲେ? ନା ନା ମୁଁ ଏଇ ବର୍ଷ ଫାଷ୍ଟ ଦେଇଛି। ଫାଷ୍ଟ ହଁ ଦେଇଛନ୍ତି। ଦବା ଭିତରେ ଭଲ ବୋଲି ଜାଣିପାରୁଛୁ। ରେଜଲ୍ଟ ଭଲ ଆସିଛି ହଁ ଆଜ୍ଞା। ହଁ ଏଇ ପାନରେ ସବୁ ଦେଇଥିଲେ? ହଁ ହଁ। ଚାଷୀ ଭାଇମାନଙ୍କୁ କ'ଣ କହିବେ? ଆପଣ ଦେଲା ପରେ ଜାଣିଲେ ଅନ୍ୟ ଚାଷୀ ଭାଇମାନଙ୍କୁ କେମିତି କ'ଣ ପ୍ରେରଣା ଦେବେ ଯେ? ଚାଷୀ ଭାଇମାନଙ୍କୁ ସମସ୍ତେ ଇଏକୁ ଦିଅନ୍ତୁ, ଭଲ ହେବ, ଉପକୃତ ହେବ, ଭଲ ପାନ ବିକିବେ, ଆଜ୍ଞା ଭଲ ଫସଲ ହେଉଛି ତ ବୋଲି ଆମେ ରୋଜଗାର ଟିକେ ବଢ଼ିବ ଭଲ ହଁ ହେବ। ହଁ ଆମେ ଜାଣିପାରୁଛୁ ଭଲ ହେଉଛି ବୋଲି ତ। ଆଜ୍ଞା ଆଜ୍ଞା।